ମାରୁଛନ୍ତି ସାପ, ହେଲେ ସମାଜସେବୀ ନେଉଛନ୍ତି ଆପଣେ। ଅପରିଚିତଙ୍କ ବଧ ହୋଇ ଛିଡ଼ା ହେଉଛନ୍ତି ଏହି ପାଞ୍ଚ ଜଣ ଯୁବକ। ରାତି ହେଉ କି ଦିନ, ଖରା ହେଉ କି ବର୍ଷା, ଖବର ପାଇବା କ୍ଷଣି ବିନା ସ୍ୱାର୍ଥରେ ସହଯୋଗର ହାତ ବଢ଼ାଉଛନ୍ତି ଏହି ଯୁବକମାନେ। ଆମେ କହୁଛୁ ଗଞ୍ଜାମ ଆସିକା ବାବନପୁରର କିଛି ଯୁବକଙ୍କ କଥା। କୋଭିଡ୍ କେୟାର ସେଣ୍ଟରରେ ଚିକିତ୍ସିତ ଅବସ୍ଥାରେ ହେଉ କି ବିନା କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତି ହୁଅନ୍ତୁ, ସବୁ ସତ୍କାର ନିମନ୍ତେ ଯେତେବେଳେ ପରିବାର ଓ ଆତ୍ମୀୟ ଇଚ୍ଛା ପ୍ରକାଶ କରୁନାହାନ୍ତି ସେତେବେଳେ ଅସମୟର ବନ୍ଧୁ ସାଜି ଆଗେଇ ଆସୁଛନ୍ତି ବାବନପୁରର ଏହି ପାଞ୍ଚ ଯୁବକ। କରୋନା କଟକଣା ମଧ୍ୟରେ ପିପିଇ କିଟ୍ ପିନ୍ଧି ହିନ୍ଦୁ ରୀତିନୀତିରେ ସ୍ୱେଚ୍ଛାକୃତ ଭାବେ କରୁଛନ୍ତି ଶବ ସତ୍କାର। ବାବନପୁରର କାହ୍ନା ନାୟକ, ସରୋଜ ନାୟକ, ଦିଲୀପ ନାୟକ, ସିପୁନ ନାୟକ ଓ ଶିବରାମ ଜେନା ଏହି ପାଞ୍ଚ ଯୁବକଙ୍କ ନିଃସ୍ୱାର୍ଥପର ଭାବେ କରୁଥିବା କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନ ପକ୍ଷରୁ ଏମାନଙ୍କ ନିକଟକୁ ଛୁଟୁଛି ଅନେକ ପ୍ରଶଂସା ସୁଅ। ଚାରିଗୋଟି ଶବ ଦାହ କଲୁଣୁ ଆମେ, ଏବଂ ଆଗକୁ ମଧ୍ୟ ଆମେ ଯେତେ ବି ମାନେ କରୋନାରେ ମରିବେ କି କ'ଣ କରିବେ ଆମେ ରେଡ଼ି ଅଛୁ, ସବୁଦିନ ରେଡ଼ି ଅଛୁ ଦାହ କରିବା ପାଇଁ ଶବ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଆମେ ତ ସ୍ୱଚ୍ଛାକୃତ ଭାବେ ଆସିଛୁ, ଆମେ ଖାଲି ଆମେ ଚାହୁଁଛୁ ପ୍ରଶାସନ ପକ୍ଷରୁ ପରବର୍ତ୍ତୀ ସମୟରେ ଯଦି ଆମର କୌଣସି ଅସୁବିଧା ହୁଏ ତାହେଲେ ପ୍ରଶାସନ ଟିକେ ସପୋର୍ଟିଂ ଦରକାର ପ୍ରଶାସନର। ଆମେ ଭଗବାନ ଉପରେ ବିଶ୍ୱାସ ରଖିବା, ଆମେ ଉତ୍ସାହିତ ସହିତ ଆମେ ପିପି କିଟ୍ ପିନ୍ଧିକିରି ସତର୍କତାର ସହିତ କାମ ମାନେ ହାସଲ କରିବା ଆଉ ସେ ଦାହ କରିବା ବୋଲି ଆମେ ଗୋଟେ ମନକୁ ଗୋଟେ ଦୃଢ଼ତା ନେଲୁ। ଆଉ ମୋର ଯେଉଁ ସାଙ୍ଗମାନେ ବି ଅଛନ୍ତି ଆମେ ପାଞ୍ଚ ଜଣ, ସମସ୍ତଙ୍କୁ ମଧ୍ୟ ତାଙ୍କର ମୋତେ ବହୁତ ସପୋର୍ଟିଂ କଲେ, ହଁ ଭାଇ କରିବା ବୋଲି ତାଙ୍କେ। ସରକାରଙ୍କ କରୋନା ନିୟମ ମୁତାବକ ଏହି ଅସମୟ ବନ୍ଧୁମାନେ ମହାମାରୀ ସମୟରେ ନିଜ ପରିବାରଠାରୁ ଦୂରରେ ସଙ୍ଗରୋଧରେ ରହି ଅନେକ ଶବସତ୍କାର କରିସାରିଲେଣି। ଯଦି ଆଗକୁ ସୁଯୋଗ ମିଳେ ତେବେ ଏହିଭଳି ଭାବେ ସେବା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଅନ୍ୟପଟେ ନିଜ ପଞ୍ଚାୟତର ପାଞ୍ଚ ଯୁବକ ଏହି କରୋନା ମହାମାରୀ ସମୟରେ ପ୍ରକୃତ ମାନବିକତା ପରିଚୟ ଦେଖାଇଥିବାରୁ ଆମ ଅଞ୍ଚଳ ପାଇଁ ଏହା ବହୁତ ଗର୍ବର ବିଷୟ ବୋଲି କହିଛନ୍ତି ବାବନପୁର ସରପଞ୍ଚ ପ୍ରତିନିଧି ଅନିଲ କୁମାର ନାୟକ। କରୋନାର ଯେଉଁ ପଞ୍ଚସୁସ୍ଥ ନିୟମ ଅଛି ସେ ନିୟମ ମାନିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସରକାର ଘୋଷଣା କରିଛନ୍ତି ଶବଦାହ କରିବା, ସେ ଟାଇପ୍ର ଯଦି ସମସ୍ତେ ଆମେ ଯଦି ଶବଦାହ କରିବା ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଶବ ଏଣେ ତେଣେ ପଡ଼ୁଛି ଏବଂ ଲୋକମାନେ ପଡ଼ିବାକୁ ଯେଉଁ ଯାଉନାହାନ୍ତି କିମ୍ବା ଦାହ କରିବା ପାଇଁ ତାଙ୍କ ମନରେ ଭୟ ବାତାବରଣ ସୃଷ୍ଟି ହେଇଛି, ସେଇ ମନରେ ଭୟ ବାତାବରଣ କିଭଳି ନ ସୃଷ୍ଟି ହେବ ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନତା କରିବା। ହଠାତ୍ ଗୋଟେ ରୋଗୀର ଡେଥ୍ ହେଇଗଲା ଆମର କୋଭିଡ୍ ହସ୍ପିଟାଲରେ, ତାଙ୍କ ପରିବାର ଲୋକ ମଧ୍ୟ ଆସିଲେନି, ଏହି ସମୟରେ ମୁଁ ଏମାନଙ୍କୁ ଅନୁରୋଧ କରିଥିଲି, ମୋର ଅନୁରୋଧ ରକ୍ଷା କଲେ ସାଙ୍ଗେ ସାଙ୍ଗେ ଯାଇ ଏମାନେ ଶବଦାହ କରିଥିଲେ। ତାପରେ ପରେ ଆହୁରି ମଧ୍ୟ ପାଞ୍ଚଟା କେସ୍ ହେଲା, ଏଇ ଭଲ୍ୟୁଣ୍ଟର ଭାଇମାନେ ଯାଇ ଶବଦାହ କରିଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏହି ମହାମାରୀ ସମୟରେ ଯେତେବେଳେ ପରିବାରବର୍ଗ ନିଜ ଆତ୍ମୀୟଙ୍କ ଶବ ସତ୍କାର କରିବା ଲାଗି ପଛଘୁଞ୍ଚା ଦେଉଛନ୍ତି ସେତେବେଳେ ଏହି ଅସମୟ ବନ୍ଧୁଙ୍କ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି। ଗଞ୍ଜାମ ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।